ଆଜ୍ଞା, ମୋର ଯଦି ଏତେ ଏତେ ଲୋକ ଗୋଟେ ଶିବ ମନ୍ଦିରରେ ମୁଣ୍ଡିଆ ମାରିଲା ଭଳିଆ ମାରୁଛି ଆଜ୍ଞା ଗଭର୍ଣ୍ଣମେଣ୍ଟକୁ ସରକାରକୁ, ତାହିଁରେ ବି ଯଦି କଥା ମୋର ଘର ନ ହେବ ବୋଲେ କିଛି ଗୋଟେ ବିଷ ଦେଇଦିଅନ୍ତୁ, ଆମେ ଖାଇଦେବୁ ସମସ୍ତେ, ଆମର ପିଲା ଟୋକିର ଦାୟିତ୍ୱ ରହିବେ ସରକାର। ଶୁଣିଲେ ତ, ଏ ହେଉଛି ନବରଙ୍ଗପୁର ଜିଲ୍ଲା ଭାଲୁଛର ଗାଁର ଦୃଷ୍ଟିହୀନ ବ୍ୟକ୍ତି ବ୍ରଜ ମାଳୀଙ୍କର କରୁଣ କାହାଣୀ। ବାରମ୍ବାର ପ୍ରଶାସନ ପାଖରେ ଗୁହାରି କରିବା ପରେ ବି ସରକାରୀ ସହାୟତା ପାଇବାରୁ ବଞ୍ଚିତ ହୋଇଥିବା ଲୁହ ଛଳ ଛଳ ଆଖିରେ କହିଛନ୍ତି ବ୍ରଜ। ଦୀର୍ଘ 17 ମାସ ହେବ ସେ ଖାଦ୍ୟ ସୁରକ୍ଷା ଯୋଜନାରେ ମୁଠାଏ ଚାଉଳ ବି ପାଇନାହାନ୍ତି। ଆଧାର କାର୍ଡ ସଂଯୋଗ ହୋଇପାରିନଥିବାରୁ ମାସିକ ଚାଉଳ ପାଇବା ବ୍ରଜଙ୍କ ପାଇଁ 7 ସପନ ପାଲଟିଛି। ଏମିତିକି ସେ ଆବାସ ଯୋଜନାରୁ ମଧ୍ୟ ବଞ୍ଚିତ ହୋଇଛନ୍ତି। ଝାଟି ମାଟି ପଲିଥିନ ଘେରା କୁଡ଼ିଆ ଘରେ ପରିବାର ସହ ମୁଣ୍ଡ ଗୁଞ୍ଜିଛନ୍ତି। ହେଲେ ନା ପ୍ରଶାସନର ଦୃଷ୍ଟି ପଡ଼ୁଛି ନା ଲୋକ ପ୍ରତିନିଧିଙ୍କର। ଆଜ୍ଞା, ଆଧାର କାର୍ଡ଼ ତ ନାହିଁ ଆଜ୍ଞା, ଯେଉଁଠି ଗଲେ ବି ସେ ଚଉଲ ମୋର 17 ମାସ କଟିଗଲା ଆଧାର କାର୍ଡ଼ ଲାଗି ବୋଲି। ହେଲେ ଯେମିତି କଲେ ବି ଆଜ୍ଞା ସରକାର ଲୋକ ଆଧାର କାର୍ଡ଼ ମୋତେ ଯେମିତି କଲେ ବି ଯୋଗାଇ ଦେବାକୁ ପଡ଼ୁଛି, ଘର ବି ହେଲା ନାହିଁ, ଏକରେ ଚଉଲ ବି କଟିଗଲା, 17 ମାସ ହେଇଗଲା, 2 ବର୍ଷ ହେବା ଉପରେ ହେଲାନି। ହେଲେ କେମିତି କରି ଆମେ ବଞ୍ଚିବୁ ଏବେ, ଏତେ ଦୂର ଦୌଡ଼ି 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 ହଇରାଣ ହେଇଗଲୁନି ଆଜ୍ଞା, ସରକାର ପାଖକୁ ଯାଇ ଯାଇ ବ୍ଲକ ଫ୍ଲକ ସବୁ ସରାଇ ଦେଲି, ଆର୍ ଏବେ ଜଙ୍ଗଲ ଭିତରେ ବସିଛି। ଆମର କଥା ଯଦି ଆଜ୍ଞା ସରକାର ଗରମ ନ କରବେ, ତାହେଲେ ଆମର ପରିବାର କିଛି ଗୋଟେ ଆତ୍ମହତ୍ୟା କରିବାକୁ ଆମେ ଚାହୁଁଛୁ। ସମସ୍ତ ସରକାରୀ ଯୋଜନାରୁ ବାଦ ପଡ଼ିଛନ୍ତି ବ୍ରଜ। ତାଙ୍କ ପରିବାର କହିଲେ ମୋଟ 5 ପ୍ରାଣୀ କୁଟୁମ୍ବ। ପରିବାରର ଆର୍ଥିକ ସ୍ଥିତି ଭଲ ନଥିବା ବେଳେ ସେ ଜଣେ ଦିବ୍ୟାଙ୍ଗ। ପଞ୍ଚାୟତ କାର୍ଯ୍ୟାଳୟଠାରୁ ଆରମ୍ଭ କରି ବ୍ଲକ କାର୍ଯ୍ୟାଳୟର ବିଭିନ୍ନ ପ୍ରଶାସନିକ ଅଧିକାରୀଙ୍କ ନିକଟକୁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇସାରିଲେଣି ବ୍ରଜ, ମାତ୍ର କିଛି ସୁଫଳ ମିଳୁନି। ବ୍ରଜଙ୍କୁ ଶୀଘ୍ର ସହାୟତା ଯୋଗାଇ ଦେବା ପାଇଁ ଦାବି କରିଛନ୍ତି ଗ୍ରାମବାସୀ। ସେପଟେ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ ଏ ସମ୍ପର୍କରେ ଅବଗତ ନଥିବା କହିଛନ୍ତି। ସେ ବେଶୀ ଗଲଗଲାରେ ଅଛେ ଆଜ୍ଞା, ତାକେ ଘର ଗୋଟେ ଦିଆସ ଆର୍ ଚାଉଲ ନେଇ ପିଲା ଟୋକି ଅଛେ, କୋନ୍ ବାଟେ ତାକେ ପୋଷି, ତାକେ ଚାଉଲ କାର୍ଡ଼ କାଜେ ବୋଲି ଚାଉଲ କାଜେ ବୋଲି କରି ଗୋଟେ ଆଧାର କାର୍ଡ଼ ଗୋଟେ ତାକେ କରି ଦିଆସ ଆଜ୍ଞା। ଆଧାର କାର୍ଡ଼ ଦେଲେ ବୋଲେ ତାକେ ଚାଉଲ ମିଳିଛି 5 କେଜି କି 10 କେଜି, ତାର ପିଲା ମାଇଜିକେ ପୋଷି। ବିଲକୁଲ କାଣା ଆଜ୍ଞା, ପିଲା ବେଲ ଥାନଲେ କାଣା ଆଜ୍ଞା, 2 ଆଖି ଦେଖେ ନେଇ କିଛି ନେଇ, ବେଶୀ ଗୋଲଗୋଲାରେ ଅଛେ। ତାକେ କଣା କେ ଚାଉଲ ସେ ଦେବାର ନାହିଁ କି ଗୋର ଗୋଟେ ହେଲେ ଦେବାର ନାହିଁ, ତାର ମାଇଜି ଭୂତି କୁଲି ଲଗାଇଲା ରେ, ଦେଡ଼କିଟା ଖୁଡ଼ିଆ ଗୋଟେ ବାନ୍ଧି କରି ସେ ଲଗେ ଅଛେ, ଦେଖବା ଲୋକେ ଗୋଲଗୋଲା ଲାଗି ଯାଇଛେ, ଆମର ଗୋର ପାଲିକେ ଏକା ଅଛେ। ସେ ଜାଗା ଖଣ୍ଡେ ଗୋଟେ ଲୋକ ଦେଲାଇକିନି ସେ ଜାଗା ଲଗେ ଖୁଡ଼ିଆ ଖଣ୍ଡ ବାନ୍ଧି କରି ଅଛେ, ପିଲା କେଡ଼େ ଗୋଲଗୋଲା ବର୍ଜ କାଣା ହେଇ ଯାଇଛେ। ତାକେ ଆଧାର କାର୍ଡ଼ ଗୋଟେ ଆର୍ ତାକେ ଚଉଲ ଗୋଟେ କାଇସ କରି ଦିଆସ ଆର୍ ଗୋର ଖଣ୍ଡେ ତାକେ ସୁବିଧା କରି ଦିଆସ। ଜନ୍ମରୁ ସେ ଦୃଷ୍ଟିହୀନ ବ୍ୟକ୍ତି ବିଶେଷ ଅଛନ୍ତି ବୋଲି ଆଜି ଆମେ ଜାଣିବାକୁ ପାଇଲୁ, ଏବଂ ସେ ଆମର ସରକାରଙ୍କର ଯୋଜନା ଆବାସ ଯୋଜନାରେ କିମ୍ବା ଆମର ଚାଉଳ କାର୍ଡ଼ ମଧ୍ୟ ତାଙ୍କର ନାହିଁ ବୋଲି ଯେଉଁ ଦୃଷ୍ଟିଗୋଚର ଆପଣ ଆଣିଛନ୍ତି, ନିଶ୍ଚିତ ଭାବରେ ଏ ବିଷୟରେ ମୁଁ ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ପ୍ରଶାସନ ସାଙ୍ଗରେ ଆଲୋଚନା କରି ସେ ବ୍ୟକ୍ତିବିଶେଷକୁ ଆମର ଆବାସ ଯୋଜନା ଏବଂ ସରକାରର ଅନେକ ଯୋଜନା ଯେଉଁ ଅଛି, ଖାଦ୍ୟ ସୁରକ୍ଷା ଯୋଜନାରେ ହେଉ କିମ୍ବା ଅନ୍ୟ ଯୋଜନାରେ ମଧ୍ୟ ତାଙ୍କୁ ସାମିଲ କରିବା ପାଇଁ ଚେଷ୍ଟା କରୁ ଏବଂ ଖୁବ୍ ଶୀଘ୍ର ସେ ପଦକ୍ଷେପ ନିଆଯିବ। ଗରିବ ଓ ବେସାହାରାଙ୍କ ପାଇଁ ଉଦ୍ଦିଷ୍ଟ ଯୋଜନା ସେମାନଙ୍କ ପାଖରେ ପହଞ୍ଚି ପାରୁନି, ଏହା କେବଳ ପ୍ରଚାର ଓ ପ୍ରସାରରେ ସୀମିତ ହୋଇ ରହିଯାଉଛି, ଯାହା ଏହି ଘଟଣାରୁ ସ୍ପଷ୍ଟ ପ୍ରମାଣିତ ହୋଇଯାଉଛି। ଏବେ ଦେଖିବାକୁ ବାକି ରହିଲା କେବେ ବ୍ରଜଙ୍କୁ ନ୍ୟାୟ ମିଳୁଛି। ନବରଙ୍ଗପୁରରୁ ସୁମିତ କୁମାର ଘଣ୍ଟଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।